ఇట్లా వచ్చేసాయి ଆଜି ଘରକୁ କେତେ ପରିବା ଆସିଛି ହାଟ ବସିଦେଇଛି ଏଠି ମୁଁ କିଲୋ ପଚାଶ କିଲୋ ପଚାଶ କିଲୋ ପଚାଶ ଘରୁ ଆମିଷ କିଛି ଆସିବନି ଏବେ ସାଧା ଖାଇବାକୁ ପଡିବ ତିନି ବିଡ଼ କୋଡ଼ିଏ କହୁଥିଲା ମୁଁ ତାପରେ କଥା ହେଇ ଚାରି ବିଡ଼ ଆଣିଛି କହିଲି କଣ ତିନି ବିଡ଼ କଣ ଗାଁରେ ଆମ ସାଙ୍ଗ ଏଡ଼ ବିଡ଼ କଲୁ ସେ ଚାରି ବିଡ଼ ଦେଇଛନ୍ତି କୋଡ଼ିଏ ଟଙ୍କା ନା ତମ ଷ୍ଟାଫ୍ ମୁଁ ବା ମୁଁ କ୍ୟାମେରାମ୍ୟାନ୍ ଷ୍ଟାଫ୍ ଦେଇଦେବ ଶାଗ ବାଛୁଛି ଆଜି ଶାଗଟା ହବ ବହୁତ ଦିନ ପରେ ଆଇଟମ୍ ମିଳିବ ମତେ ଆଜି କଣ ଲଗେଇଦେବ ବାଛିଆଡ଼ ବଡ ଟେନସନ୍ ଆଳୁ ଦେଖିଦିଅ ଆଳୁ ମାର୍କେଟ ନାହିଁ ସେ କହିଲେ କାଲି ରେଟ୍ ବଢିଯିବ ସବୁ ଏ ସାଇଜ୍ର ଆଳୁ ଗୋଟେ ବଡ଼ ସାଇଜ୍ ଆଳୁ ନାହିଁ ଖାଲି ଏ ସାଇଜ୍ର ଆଳୁ ବୟସ ବେଗଟେ ହେଲେ ଏ ସାଇଜ୍ର ଆଳୁ ଦେଖୁଛି ଟିକେ ଗ୍ରାହକ ମନକୁ ରଖେ ଟିକେ ଗ୍ରାହକ ମନକୁ ରଖେ ଟିକେ ଗ୍ରାହକ ମନକୁ ରଖେ ସବସ୍କ୍ରାଇବ୍ ମନକୁ ଦେଖୁଛି ଗ୍ରାହକ ଫଟୋ ଗୋଟେ ଖରାପ ହେଲା ପିଆଜ ଗୋଟେ ଖରାପ ହେଲା ବାଛିବା ଯାଇକି ଲୋକସାନ ହେଇଗଲା ଖାଲି ଭେଣ୍ଡି ଶସ୍ତା ଅଛି ଭେଣ୍ଡି କିଲୋ ଚାଳିଶ ଅମୃତଭଣ୍ଡା କୋଡ଼ିଏ
ବାଇଗଣ କିଲୋ 50, କ୍ୟାପ୍ସିକମ୍ କିଲୋ 100। କ୍ୟାପ୍ସିକମ୍ଟା ମୋର ଫେଭରେଟ୍ ଆଉ। ଗାଜର ଅଛି କେତେ? ଗାଜର କିଲୋ 60। ସେଉ କିଲୋ 100। ସେଗୁଡ଼ା କମିଛି, ସେଗୁଡ଼ା ଟିକେ କମିଛି। ବିନ୍ସ କିଲୋ 80। ନୂଆ ଅଦା 50। ସେ ଲାଷ୍ଟ ଟାଇମ୍ 40 ଥିଲା। ପୁରୁଣା ଅଦା 60। ପୋଟଳ ବଢ଼ିଯାଇଛି ବା, ପୋଟଳ କ'ଣ? ପୋଟଳ କିଲୋ 80 ହେଇଗଲା। ସେରମ କେତେ ଭାଇ ଆଣିଥିଲେ? ଆଜି ଆଣିଥିଲେ ଯାଇଛି ମିଶିକି ଅଧ କିଲୋ 30 ନେଇଥିଲା। ଆଜି କିଲୋ 60, ନାଇଁ କିଲୋ 80। ଦୁର୍ଗା ପୂଜା ପାଇଁ ମାର୍କେଟକୁ ପରିବା ଆସୁନି କିଛି ନାହିଁ, ପଗ ଆଉଛି। ସେମାନେ ଲୋକଙ୍କୁ ଠକିବା ପାଇଁ ଚଳାଇଛନ୍ତି। ୟୁକେ ଏବେ ପରିବା ହାଟରେ ବସିଛି। କୁଆଡ଼େ ରେଟ୍ କେତେ ମ୍ୟାଡ଼ାମ? ଶାଗ କେମିତି ଦେଉଛନ୍ତି? ଏ ୟୁକ୍ତି, ଶାଗ କେମିତି ରେଟ୍ ଅଛି? ବାଛି ନେଲେ 50, ନ ବାଛିଲେ 60। ନ ବାଛିଲେ 50। ଆଉ ରସୁଣ, ତମ ଘରେ ରସୁଣ ନାହିଁ? ହଁ, ସେ ରସୁଣ ଗୋଟେ କଥା। ଅଦରକ ପାଓ କେତନା ଦେତେ ହୋ? ଅଦୁ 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 କେତନା ରୁପିଆ? ଏ ମାଲିକ, କୋଇ ଆୟା ପରିବା ଲେନେ କେ ଲିଏ? ଏ ମାଲିକ, ନିଖାର ରହା ହେ ହମକୁ। ଶାଗ ବାଛି ଇଆଡ଼େ ପକେଇ ଦଉଛି। ଓହୋ, ନାଇଁ, ଆମେ ଠିକ ରେଟ୍ ବିକିବା। କଣ ଏବେ ଗୋଟେ ପ୍ରାଙ୍ଗ ହବ ବା ଆସିବ ଆଗକୁ, ଭଲ ସତର୍କ ରୁହ। ଏବେ ରାତି ହେଇଯାଇଛି, ରାତିରେ ଆମର ରାତି ହେଇନି, ଦେଖ ଅନ୍ଧାର ହେଇଯାଇଛି ନା। ତାକୁ ସନ୍ଧ୍ୟା କୁହାଯାଏନି, ରାତ୍ରି। ତ ମୁଁ ଏବେ ରୋଷେଇ କରୁଛି। ଆଜି ହେଇଛି ଡାଲି ଆଉ ଟମାଟୋ ଭଜା, ବୁଟା ଭଜା, ଆଉ ହେଇଛି ଆଳୁ ଭର୍ତ୍ତା। ତାଙ୍କେ ଡ୍ୟୁଟି ଯିବେ ଆଜି, ସେଥିପାଇଁ ଆଜି 7:30 ରୋଷେଇ ହେଇଯାଇଛି। ଆଉ 8:00 ଖାଇବେ, 9:00 ଡ୍ୟୁଟି ଯିବେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିଲା। ଚାଲନ୍ତୁ ଭିଡିଓ ଟିକେ ଏଇଠି କ'ଣ କରୁନି, ଖାଇଲା ପରେ ଦେଖଉଛି। ପରସି ଦେଇଛି, ତା ସହିତ ଟମାଟୋ ଭଜା ଆଉ ଆଳୁ ଭର୍ତ୍ତା। ଲାଗିଲା ଯଦି ଶାନ୍ତି ଲାଗ ଖାଇବାଟା, ତତେ ବହୁତ ଦିନ ଖାଇବା ଖୋଜିଲି। ଆଉ ଗୋଟେ ବାଇଗଣ ପୋଡ଼ାଟା ମିସ୍ କରିଦେଲି ଆଉ। ଇଏ ତ ଆଳୁ ଭର୍ତ୍ତା ତ କରିବାକୁ କହୁଥିଲୁ, ନାଇଁ କରିଲେ କମିଂ ମୁଁ କରିବି ଖୁଲାସା। ପ୍ରଥମେ ଡାଲି ଭାତ ଭଜା ହଉଥିଲା, ତାପରେ ପ୍ଲାନିଂ ହେଲା ଭିଡ଼ିଓ ହବ। ନାଇଁ ନାଇଁ, ଭିଡ଼ିଓ ପ୍ଲାନିଂ ହେଇଥିଲା କି ହେଇନି? ଠିକ୍ ଅଛି, ଟାଟା। ଏଇଟାକୁ କଟ୍ କରିଦେବୁ, ଖାଇକି କଟ୍ କର।